ପାଣିପାଗ କୁ ନେଇ ବର୍ତ୍ତମାନ ସମୟରେ ଆସୁଛି କିଛି ବଡ଼ ଖବର। ସାରା ରାଜ୍ୟରେ ଜାରି ରହିଛି ଝଡ଼ି ବର୍ଷା। ଗତକାଲିଠୁ ରାଜ୍ୟର ଅଧିକାଂଶ ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଜାରି ରହିଛି। ବାୟୁମଣ୍ଡଳର ମଧ୍ୟ ଏବଂ ଉପରି ଭାଗରେ ପଶ୍ଚିମବାୟୁ ପ୍ରବାହ ସ୍ରୋତରେ ସୃଷ୍ଟି ହୋଇଥିବା ନିମ୍ନଚାପ ରେଖା ଯୋଗୁଁ ପ୍ରବଳ ବର୍ଷା ଲାଗି ରହିଛି। ତେବେ ପାଣିପାଗ ବିଭାଗ ପକ୍ଷରୁ ଜାରି ହୋଇଥିବା ସୂଚନା ଅନୁସାରେ ଆଜି ପ୍ରାୟ ଓଡ଼ିଶାର ଉପକୂଳ ସବୁ ଜିଲ୍ଲାଗୁଡ଼ିକରେ ପବନର ବେଗ ବଢ଼ିବା ସହିତ କୁଆପଥର ବର୍ଷା ହେବା ନେଇ ଜିଲ୍ଲାଗୁଡ଼ିକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ଏବଂ ତା ସହିତ କିଛି କିଛି ଜିଲ୍ଲାଗୁଡ଼ିକରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବା ସହିତ ପବନର ବେଗ ଯାହାକି ସାମାନ୍ୟ ରହିବ, ଏହି ନେଇ କିଛି ଜିଲ୍ଲାଗୁଡ଼ିକୁ ୟେଲୋ ୱାର୍ଣ୍ଣିଂ ଆଲର୍ଟ ମଧ୍ୟ ଜାରି କରାଯାଇଛି। ତେବେ ଏସବୁ ଜିଲ୍ଲାଗୁଡ଼ିକ କ'ଣ କ'ଣ ଏବଂ ଏହାକୁ ନେଇ କ'ଣ ରହିଛି ବଡ଼ ଖବର, ଚାଲନ୍ତୁ ଦେଖିବା। କିନ୍ତୁ ତା ଆଗରୁ ଆପଣମାନେ ଭିଡ଼ିଓକୁ ଲାଇକ୍ କରିନିଅନ୍ତୁ, ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆପଣମାନଙ୍କର କେଉଁ ଜିଲ୍ଲା କମେଣ୍ଟ କରି ଜଣାନ୍ତୁ। ବର୍ତ୍ତମାନ ସମୟରେ ସାରା ରାଜ୍ୟରେ ଜାରି ରହିଛି ଝଡ଼ି ବର୍ଷା। ସୂଚନା ଅନୁସାରେ ଗତକାଲିଠୁ ଆଜି ଅଧିକ ବର୍ଷା ରେକର୍ଡ ହୋଇଛି। ତେବେ ଏହାର ମୁଖ୍ୟ କାରଣ ହେଉଛି ବାୟୁମଣ୍ଡଳର ମଧ୍ୟ ଏବଂ ଉପରି ଭାଗରେ ପଶ୍ଚିମବାୟୁ ସ୍ରୋତରେ ସୃଷ୍ଟି ହୋଇଥିବା ନିମ୍ନଚାପ ରେଖା ଏବଂ ଏହାରି ସହିତ ବାୟୁମଣ୍ଡଳର ମଧ୍ୟ ଏବଂ ଉପରି ଭାଗରେ ସୃଷ୍ଟି ହୋଇଥିବା ନିମ୍ନଚାପ ରେଖା ସହିତ ଚଳିତ ପଶ୍ଚିମା ଶୁଷ୍କ ବାୟୁ ସହ ବଙ୍ଗୋପସାଗର ଅଞ୍ଚଳର ଗୁରୁଚା ବଳୟର ପ୍ରଭାବ। ଏହାଦ୍ୱାରା ରାଜ୍ୟ ମଧ୍ୟକୁ ପ୍ରବେଶ କରୁଥିବା ଜଳୀୟବାଷ୍ପ ବାୟୁ ପରସ୍ପର ସଂସର୍ଶରେ ଆସି ପ୍ରତିକ୍ରିୟାଶୀଳ ହୋଇ ପରିସ୍ଥିତି ଯୋଗୁଁ ରାଜ୍ୟର ବିଭିନ୍ନ ସ୍ଥାନରେ ବିଜୁଳି କଡ଼କଡ଼ି ସହିତ କୁଆପଥର ଏବଂ ଝଡ଼ ବର୍ଷା ତଥା ଅଧିକା ଭାରି ବର୍ଷା ଦେଖିବାକୁ ମିଳୁଛି। ବିଶେଷ କରି ଆଜି ଉପକୂଳ ଓଡ଼ିଶାର ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ପୁରୀ, କଟକ, କନ୍ଧମାଳ ଜିଲ୍ଲାର ବିଭିନ୍ନ ଅଞ୍ଚଳ ସହ ଟ୍ୱିନ୍ ସିଟି ଭୁବନେଶ୍ୱର ଏବଂ କଟକରେ ପାହାନ୍ତିଆ ସମୟରୁ ଲାଗି ରହିଛି ଝଡ଼ି ବର୍ଷା। ଆଗାମୀ 24 ଘଣ୍ଟା ମଧ୍ୟରେ ଏହିସବୁ ଜିଲ୍ଲାରେ ବର୍ଷାର ମାତ୍ରା ଅଧିକା ରହିବ, ଏନେଇ ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସ ସୂଚନା ଦେଇଛନ୍ତି। ଆସନ୍ତା 24 ଘଣ୍ଟାରେ ଭାରୀ ବର୍ଷା ପାଇଁ ଯାଜପୁର, କଟକ, ନୟାଗଡ଼, ବୌଦ୍ଧ ଓ କନ୍ଧମାଳ ଜିଲ୍ଲାକୁ ଚେତାବନୀ ଜାରି କରିଛି ପାଣିପାଗ ବିଭାଗ। ଏହାସହ ଭାରୀ ବର୍ଷା ପାଇଁ ଗଞ୍ଜାମ, ଗଜପତି, ରାୟଗଡ଼ା, ପୁରୀ, ଅନୁଗୁଳ, ବୌଦ୍ଧ, କଟକ, ଖୋର୍ଦ୍ଧା, ନୟାଗଡ଼, କନ୍ଧମାଳ, ଯାଜପୁର, ଭଦ୍ରକ, ମୟୂରଭଞ୍ଜ, କେନ୍ଦୁଝର ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଆଲର୍ଟ ଜାରି କରାଯାଇଛି। ସେହିପରି 11 ଜିଲ୍ଲାକୁ ବର୍ଷା ପାଇଁ ହଳଦୀ ଚେତାବନୀ ବା ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ବର୍ଷାର ପ୍ରଭାବ ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ଲାଗି ରହିବ। ସେହିପରି ପାର୍ଶ୍ୱବର୍ତ୍ତୀ ତଥା ଦକ୍ଷିଣ ଓଡ଼ିଶାର ମଧ୍ୟ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ଅନୁଭୂତି ହେବ। ବର୍ଷା ଓ କୁଆପଥର ବର୍ଷା ପ୍ରଭାବରେ ଚାଷ ମଧ୍ୟ ବିଶେଷ ଭାବେ ପ୍ରଭାବିତ ହେବାର ସମ୍ଭାବନା ରହିଛି, ତେଣୁ ଏହାକୁ ନେଇ ମଧ୍ୟ ଚାଷୀମାନଙ୍କୁ ଚେତାବନୀ ଦିଆଯାଇଛି। ଗତକାଲିର ବର୍ଷା ସହିତ ବୌଦ୍ଧରେ ସବୁଠୁ ଅଧିକା 66 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ସେହିଭଳି ଦାରିଙ୍ଗଡ଼ିରେ 66, ତାଳଚେରରେ 65 ଏବଂ ନୟାଗଡ଼ରେ ତା ସହିତ ରାଜଧାନୀରେ 25.6 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ତେବେ ଆଗକୁ ଏହିଭଳି ପାଣିପାଗ ସମ୍ପର୍କିତ ଖବର ଦେଖିବା ପାଇଁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ତା ସହିତ ସାଇଟ୍ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ଅନ୍ କରିନିଅନ୍ତୁ, ଯାହାଦ୍ୱାରା ପାଣିପାଗ ସମ୍ପର୍କିତ ଖବର ଆପଣମାନେ ସବୁଠୁ ପ୍ରଥମେ ପାଇପାରିବେ।